ମମିତା ମେହର କେସ୍ରେ ମମିତା ମେହରଙ୍କର ବାପା ହିଁ କହିଥିଲେ ଯେ ମହାଲିଙ୍ଗ କଲେଜରେ ସେଠି ସେ ସ୍କାଣ୍ଡାଲ ଚାଲିଥିଲା ଏବଂ ମୋ ଝିଅକୁ ନେଇକି ଏଇଭଳି ଏଇଭଳି ଯାହା ସବୁ କାଣ୍ଡ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ମମିତା ମେହରଙ୍କ ବାପା କହିଲେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଅଛି। ତାପରେ ମମିତା ମେହରଙ୍କ ବାପା ହାଇକୋର୍ଟକୁ ଗଲେ ଏବଂ ବିରୋଧୀ ଦଳଙ୍କ ଉପରେ କହିଲେ ଯେ ମୋ ଝିଅର ଚରିତ୍ର ସଂହାର ହେଉଛି। ଏଠି ଠିକ୍ ସମାନ କଥା ଆଜି ଆପଣ ଦେଖନ୍ତୁ, ଏଠି ପ୍ରଥମେ କିଏ କହିଥିଲେ ଟପ୍ ଲେବୁଲ ଷଡ଼ଯନ୍ତ୍ର ଅଛି ବୋଲି ନବ ଦାସଙ୍କ କାକା କହିଥିଲେ। ତିନି ଦିନ ତଳେ ନବ ଦାସଙ୍କ ଝିଅ କହିଲେ ଯେ ତଦନ୍ତ ବିଳମ୍ବ ହେଉଛି, ସିଏ ବି ମଧ୍ୟ ସନ୍ଦେହ ପ୍ରକାଶ କଲେଣି ତଦନ୍ତ ବିଳମ୍ବ ହେଉଛି। ଏବେ ଆସି କହୁଛନ୍ତି କିଏ ଚରିତ୍ର ସଂହାର କରୁଛି କ'ଣ କଥା ହେଉଛି। କୌଣସି ନା କୌଣସି କାରଣ ବଶତଃ ସେମାନେ ମୂଳ ତଦନ୍ତଟାକୁ ସବୁବେଳ ପାଇଁ ବାଟବଣା କରିବାକୁ ଚାହୁଁଛନ୍ତି। ଓଡ଼ିଶାବାସୀ ଚାହିଁଛନ୍ତି କ'ଣ ପାଇଁ ମାସେ ଆଠ ଦିନ ଦଶ ଦିନ ହେଲାଣି ବର୍ତ୍ତମାନ ସୁଦ୍ଧା ତଦନ୍ତର କ'ଣ ବାଟବଣା ହେଇଛି, କିଏ ବର୍ତ୍ତମାନ କଲ୍ପିଟ ଧରା ପଡ଼ୁନି, ଗୋପାଳ ଦାସକୁ କେବଳ ନାଁକୁ ମାତ୍ର ବାନ୍ଧିକି ରଖାହେଇଛି, ତାର କ'ଣ ପାଇଁ ମୋଟିଭ ଥିଲା, ତା ପ୍ରଚ୍ଛଦ ପଟରେ କେଉଁ କେଉଁ ମାନେ ନାୟକ ଖଳନାୟକ ମାନେ ଅଛନ୍ତି, ସେ ପାର୍ଟକୁ ଯାଇନି ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ, ସେଇଠି ତ ରହିଛି ପ୍ରଶ୍ନ। ଏବଂ ଆହୁରି ଗୋଟେ ବଡ଼ କଥା ହେଇଛି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କ'ଣ ନା ଏଫବିଆଇ ତଦନ୍ତ, ଆମେରିକା ଲୋକ ଜାଣିଛନ୍ତି ସେ ତଦନ୍ତ କେବେ ଆସିପାରିବ ନାହିଁ କି ଓଡ଼ିଶାରେ ତଦନ୍ତ ହେଇପାରିବ ନାହିଁ। ଯଦି ବିରୋଧୀ ଦଳକୁ ସାମ୍ନା ନ କରିପାରିକି ବିଧାନସଭାରେ ଏଭଳି ଆନ୍ସର ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ମୁଁ ତ ଭାବୁଛି ଆଉ କିଛି ଦିନ ପରେ ସେ ମୁଖ୍ୟମନ୍ତ୍ରୀ କହିବେ ଯେ ମୁଁ ଚନ୍ଦ୍ରପୃଷ୍ଠରୁ ମଧ୍ୟ ପୋଲିସ ଆଣିକି ଦେବି, ଏହାର ତଦନ୍ତ କରିବି। ସିଏ ଜାଣିଛନ୍ତି ପ୍ରକୃତରେ କିଏ ଏହାର ପ୍ରଚ୍ଛଦ ପଟର ନାୟକ କେଉଁମାନେ। କେବଳ ଏହି କେସ୍ ନୁହେଁ, ଆପଣ ଯେତେ କେସ୍ ଓଡ଼ିଶାରେ ଦେଖନ୍ତୁ, ପରୀ କଥା କୁହନ୍ତୁ, ମମିତା ମେହର କଥା କୁହନ୍ତୁ, ମାଙ୍ଗା ହତ୍ୟାକାଣ୍ଡ କଥା କୁହନ୍ତୁ, ନିମାପଡ଼ା କଥା କୁହନ୍ତୁ କି ଯେକୌଣସି କଥା, କଥା ହେଉଛି ଯେ ବର୍ତ୍ତମାନ ଓଡ଼ିଶାର ବାସ୍ତବିକ ସ୍ଥିତି କେଉଁଠି ଅଛି। ଯେତେବେଳେ ପ୍ରତ୍ୟେକ ଦିନ ନ ମର୍ଡର, ନ ମହିଳା ଅପହରଣ, ନ ରେପ, ଏଭଳି ଅବସ୍ଥା ହେଇଛି, ଏଭଳି ସେନ୍ସିଟିଭ କେସ୍ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ସୁରକ୍ଷା ଦେଇପାରୁନି, ସେଥିପାଇଁ ଓଡ଼ିଶାବାସୀ ସ୍ୱର ଉତ୍ତୋଳନ କରୁଛନ୍ତି, ବିରୋଧୀ ଦଳ ସ୍ୱର ଉତ୍ତୋଳନ କରୁଛନ୍ତି।